ମହାନଦୀରେ ପାଣି ବଢ଼ିବା ଯୋଗୁଁ ମହାନଦୀ ଏବଂ ଶାଖା ନଦୀ ତାର ଦେବୀ ନଦୀରେ ପାଣି ମଧ୍ୟ ବଢ଼ିଥିଲା, ଯାହାକୁ ନେଇକରି ଗତକାଲି 2 ଦିନ ହେଲାଣି, ଗତକାଲିଠାରୁ ଆରମ୍ଭ କରି ବିଗତ 2 ଦିନ ମଧ୍ୟରେ ମଧ୍ୟ ଯେଉଁ ପାଣିକୁ ନେଇକି ସମସ୍ତେ ଆଶା ଆଶଙ୍କାରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିର ମାତ୍ରା ଟିକେ କମିଥିଲେ ସୁଦ୍ଧା ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ରହିଛନ୍ତି ଏବଂ ସେମାନଙ୍କ ଘର ମଧ୍ୟ ବୁଡ଼ିକିରି ରହିଛି। ଆମେ ରହିଛୁ ଦେବୀ ନଦୀ କୂଳରେ, ଯେଉଁଠିକି ରହିଛି ବ୍ରାହ୍ମଣୀ ଗାଁ ରହିଛି, ଯେଉଁ ବ୍ରାହ୍ମଣୀ ଗାଁ ଚାରିକର ପାଣି ରହିଛି। ମୁଁ କ୍ୟାମେରା ପର୍ସନ କରି କିଭଳି ଭାବରେ ଯେଉଁ ଉଛୁଳା ନଈ ରହିଛି, ଯେଉଁ ଦେବୀ ନଦୀ କୂଳରେ ଆମେ ଠିଆ ହେଇଛୁ, ସେ କୂଳକୁ ଲାଗିକିରି ବ୍ରାହ୍ମଣୀ ଗାଁ ରହିଛି, ଯେଉଁ ଗାଁକୁ କମ୍ୟୁନିକେସନ କିଛି ସୁବିଧା ନାହିଁ। ବର୍ତ୍ତମାନ ଯେଉଁ ଚାରିକର ଦେଖ, ଯେତେବେଳେ ଗାଁ ମଝିରେ ରହିଛି ଏବଂ ଚାରିକର ପାଣି, ତା ସହିତ କେବଳ ଡଙ୍ଗା ହିଁ ଭରସା। ପ୍ରଶାସନକୁ ବହୁ ଅନୁରୋଧ ପରେ କେବଳ ଡଙ୍ଗା ଖଣ୍ଡିଏ ତାକୁ ମିଳିଛି, ସେ ଡଙ୍ଗା ମାଧ୍ୟମରେ ସେ ଯାଉଛନ୍ତି। କିଭଳି ଭାବରେ ନଈ ଉଛୁଳିକିରି ରହିଛି ଏବଂ ପୁରା କଡ଼ୁକୁ ପାଣି ଲାଗିଛି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଛି। ଆମେ ରହିଛୁ ସେହି ଗାଁରେ, ଯେଉଁ ବ୍ରାହ୍ମଣୀ ଗାଁ ନାଉଗାଁ ବ୍ଲକର। କିଭଳି ଭାବରେ ଲୋକମାନେ ମଧ୍ୟ ପାଣି ନେଇକି ନେବା ପାଇଁ ଯେଉଁ ଟ୍ୟୁବୱେଲ୍କୁ ଆସୁଛନ୍ତି, ପାଣିରେ ପଶିକିରି ଆସୁଛନ୍ତି ଏବଂ ମୁଁ କ୍ୟାମେରା ପର୍ସନ କହି କିଭଳି ଭାବରେ ଜଣେ ମାଆ ଆସୁଛନ୍ତି ପାଣି ପାଇଁ ଏବଂ ପାଣି ନେଇକିରି ଏବଂ ଘରକୁ ଯାଉଛନ୍ତି, କିଭଳି ଭାବରେ ଅଣ୍ଟାଏ ପାଣିରେ ପଶିକି ପାଣି ନେଉ, ତା ସହିତ ପିଲାମାନଙ୍କର ଖାଦ୍ୟ ପଦାର୍ଥ ପାଇଁ ମଧ୍ୟ ଲୋକମାନେ ସେ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ଆମ ସହିତ ଅଛନ୍ତି ସେ ବ୍ରାହ୍ମଣୀ ଗାଁର କିଛି ଲୋକ, କିଭଳି ଭାବରେ ଜଣେ ମାଆ ଆସିଛନ୍ତି ପାଣି ନେଇକି ଯାଉଛନ୍ତି, କିଭଳି ଭାବରେ ଏ ଯେଉଁ ପାଣି ଭିତରେ ଆସୁଛନ୍ତି କେମିତି ଆସୁଛନ୍ତି ଏବଂ କିଭଳି ଭାବରେ ଯେଉଁ ଘରୁ ବାହାରିବା ପାଣିରେ ମୁସ୍କିଲ ହୋଇଯାଇଛି। କ'ଣ କହିବେ ମାଆ, ସେ ଯେଉଁ ବନ୍ୟା ପାଣିରେ ଆପଣ ଚାରିକର ଯାକ ପାଣି ଆପଣ ରହିଛନ୍ତି, କିଭଳି ଯାତାୟାତ କରୁଛନ୍ତି? ଆମେ ପାଣି ଭିତରେ ଅସୁବିଧାରେ ରହିକିରି ରହିଛୁ, ପାଣି ଯଦି ପାଣି ପଶେଇକି ପାଣି ନେଉଛୁ, ଖାଇବାକୁ ପାଉନୁ କିଛି ଦେଉନୁ। ପ୍ରଶାସନ ତରଫରୁ କ'ଣ ଖାଦ୍ୟ ପଦାର୍ଥ ବ୍ୟବସ୍ଥା ହେଇଛି? ଖାଦ୍ୟ କିଛି ଦେଉନାହାନ୍ତି। କେଇ ଦିନ ହେଲା ପାଣି ଘରେ ଅଛନ୍ତି? ପାଣି ଘରେ 8 ଦିନ ହେଲା ରହିଲୁ। ପ୍ରଶାସନ କିଛି ବ୍ୟବସ୍ଥା କରୁନି ନା? ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି ଦେଉନାହାନ୍ତି? ତା ସହିତ ଯେଉଁ ଗୋରୁ ଗାଈ ଛେଳି ମେଣ୍ଢା ପାଇଁ ଯେଉଁ ଖାଦ୍ୟ ପଦାର୍ଥ ଆସୁଛି, ପ୍ରଶାସନ ତରଫରୁ କିଛି ମିଳିଲାଣି କି? ଯାହା ଆମକୁ ମାଆ କହୁଥିଲେ, ଯେଉଁ ପାଣି ଘେରରେ ଦୁର୍ଦ୍ଦଶାରେ ରହିଛନ୍ତି, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ କିଛି ମିଳିପାରି ନାହିଁ। ସମସ୍ତଙ୍କ ମନ ଭିତରେ ଗୋଟେ ରହିଛି କ୍ଷୋଭ, ଯେ ପ୍ରଶାସନ ଏଭଳି ଦୁର୍ଦିନରେ ମଧ୍ୟ ସହାୟତାର ହାତ ବଢ଼ାଇଣି। ଆମ ପାଖରେ ଆଉ ଜଣେ ମାଆ ଆସିଲେ କିଭଳି ଭାବରେ ଏ ଯେଉଁ 8 ଦିନ ହେଲା ପାଣି ଘେରରେ ଅଛନ୍ତି, ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିବ? କିଛି ସାହାଯ୍ୟ ନାହିଁ, ସେମିତି ଅସୁବିଧା ଭୋଗୁଛୁ, ଘରୁ ବାହାରିବାକୁ ତ ବାହାରି ପାରୁନୁ, ଏମିତି ରହିଛୁ, ଗୋରୁ ଗାଈ ଛେଳି ମେଣ୍ଢା ସବୁ ରଖିକିରି ଏମିତି ଅସୁବିଧା ରହିଛୁ, ଆଉ କ'ଣ କରିବୁ? ରନ୍ଧା ନାହିଁ ନା, ଶୁଖିଲା ନାହିଁ ନା, କିଛି ନାହିଁ। ଗୋରୁ ଗାଈ ପାଇଁ ନେଇ ଏଇ ଅଭିଜ୍ଞା କ'ଣ ଡାକ୍ତର ମାନେ ସବୁ ଆସିକିରି ଦେଖୁଛନ୍ତି, ଚେକିଂ କରୁଛନ୍ତି। ଯାହା ଏପର୍ଯ୍ୟନ୍ତ ସୁଦ୍ଧା ଦୀର୍ଘ 8 ଦିନ ହେଲାଣି, ପାଣି ଯେତେବେଳେ ପାଣିର ଯେତେବେଳେ ବଢ଼ିଥିଲା ବେଗ, ତା ଦେହରେ ଲୋକମାନେ ନାହିଁ ନଥିବେ ଅସୁବିଧାରେ ଘର, ଯେହେତୁ ନଦୀ କୂଳକୁ ଲାଗି ଗାଁଟି ଯେ ବ୍ରାହ୍ମଣୀ ଗାଁ, ଆଗରୁ ତ ଆମେ ବିଗତ ଦିନରେ ଦେଖିଥିଲୁ କମ୍ୟୁନିକେସନ ଅସୁବିଧା ଥିଲା, ଗାଁକୁ ବାଟ ଖଣ୍ଡିଆ ନଥିଲା ଯାହାକୁ ଲୋକମାନେ ଆମକୁ କହିଥିଲେ, କିନ୍ତୁ ଆଜି ଯେତେବେଳେ ପାଣି ବୁଡ଼ିଯାଇଛି, କିନ୍ତୁ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଆମ ପାଖରେ ରହିଛନ୍ତି ଗ୍ରାମବାସୀ ଜଣେ, କିଭଳି ଭାବରେ ଯେତେ ଯେଉଁ ବନ୍ୟା ପାଣି ଘେରରେ ଆପଣ ରହିଛନ୍ତି, କିଭଳି ରହିଛନ୍ତି ଏବଂ କେମିତି ଦୁର୍ଦ୍ଦଶାରେ ଅଛନ୍ତି? ଆଜ୍ଞା, ମୁଁ ଭରତ ଲେଙ୍କା, ଆଉ ଗ୍ରାମ ବ୍ରାହ୍ମଣୀ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ପାଣି ତ ଘେର ଏପଟେ ପାଣି ସେପଟେ ପାଣି, ଆମ ନଦୀ ଆମ ଘର ଆଗରେ ନଦୀ, ଆଉ ପଛପଟେ ବି ବନ୍ୟାର ସିଏ ବି ଗୋଟେ ନଦୀ, ଆଉ ଏମିତି ଅସୁବିଧା ପ୍ରଶାସନ କିଛି ଆମ ପାଇଁ ଆଉ ଗୋରୁ ଗାଈଙ୍କ ପାଇଁ କିଛି ବି ଗୋଟେ ନାହିଁ, ଗୋଟେ ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ହେଉ, ଏସବୁ କିଛି ତାଙ୍କର ମାନେ ନାହିଁ ଆଣିବା, ଆଉ ଏମିତି ଅସୁବିଧାରେ ରହିଛୁ। ଆଉ ବିଧାୟକ କହିବାରୁ ଏ 4 ଦିନ ହେଲା ଗୋଟେ ଫାଇବର ଆସିକିରି ଆମକୁ ପାରିବାର କରୁଛି। ଆଉ କ'ଣ କହିବେ, କିଭଳି ଭାବରେ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ଆଜି ଯେଉଁ ପାଣି ରହିଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଛି, କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? ଆଜ୍ଞା, ଆମେ ବହୁତ ଅସୁବିଧା, 4 ଦିନ 8 ଦିନ ହେଇଗଲାଣି ଏମିତି ଅସୁବିଧାରେ ସମ୍ମୁଖୀନ ହୋଇ ଚାଲିଛୁ। ଆପଣ ପ୍ରଶାସନ କିଛି ଏପର୍ଯ୍ୟନ୍ତ ବି ଆମ ପାଇଁ ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟ କୌଣସି କିଛି ଦେଇନାହାନ୍ତି, କିନ୍ତୁ ଏମିତି ତ ରହିଛୁ, ଆଉ ଯାହା ଆପଣ ଆଉ ପ୍ରଶାସନ ଯାହା କରିବ, ପ୍ରଶାସନକୁ ଆମର ଭରସା, ଆଉ ଯାହା ଦେବେ ଆଉ। କେତେ ପାଣି? ପାଣି ସାରେ ଏଠି ତ ଆମ ଛାତିଆ ପାଣି ହେଉଛି, ଟାପ ପାପ କିଛି ନଥିଲା, ଏ 3 ଦିନ ପରଦିନ ଟାପଟା ଦେଇଛନ୍ତି, ବହୁତ ଆପତ୍ତି ମିନତି ପରେ ତା ଟାପଟି ଆମକୁ ଦେଇଛନ୍ତି। ବିଡ଼ିଓ ମନା କଲେ, ତହସିଲରେ ମନା କରିଛନ୍ତି, ତାପରେ ଆମର ପ୍ରଶାନ୍ତ ମୁଦୁଲି ବାବୁ ଆସିଥିଲେ, ତାଙ୍କ କହିବା ସତ୍ତ୍ୱେ ଆମକୁ ଟାପ ଖଣ୍ଡେ ମିଳିଛି। କିଭଳି ଭାବରେ ଯେତେ ଅଛି, କିଭଳି ଭାବରେ ଲୋକ ଚଳପ୍ରଚଳ ହୁଅନ୍ତି ଏବଂ ଯେଉଁ ଗୋରୁ ଗାଈ ରହିଛନ୍ତି, ଯେଉଁ ଯାହା ଆମେ ସୂଚନା ନେଉଛୁ, ଗୋରୁ ଗାଈକୁ ନେଇକି ଜୀବନ ଜୀବିକା ନିର୍ବାହ କରନ୍ତି, କେତେ ଗୋରୁ ଗାଈ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଗୋରୁ ଗାଈମାନେ କ'ଣ ବ୍ୟବସ୍ଥା କରିବେ? ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ,
କିମ୍ବା ଗୋରୁ ଗାଈଙ୍କ ପାଇଁ ମଧ୍ୟ କିଛି କରାଯାଏ ନାହିଁ କି ମଣିଷମାନଙ୍କ ପାଇଁ ବା ଏଇ ଯେଉଁ ଲୋକମାନଙ୍କ ପାଇଁ କିଛି କରାଯାଏ ନାହିଁ। କୌଣସି ତ ଗମନାଗମନ ସୁବିଧାରେ କିଏ ଆସିବ ବା କିଏ ଯିବ ମେନ୍ କଥା ହେଲା ଏଇଟା। ତାପରେ ପାଣିର ଅସୁବିଧା, ପାଣି ପିଇବା ପାଇଁ ପିଇବା ପାଇଁ ଟ୍ୟୁବୱେଲ୍ ନଥିଲା ସେ ଖରାପ ଅଛି, ତାକୁ ଟିକେ ଠିକ୍ କରିନାହାନ୍ତି ବନ୍ଦ। ଆଉ ବା କ'ଣ କହିବୁ, ଆମେ ହାଟ ବଜାର କରିଯିବା ପାଇଁ ତ ଯାଇପାରୁନୁ ଆସିପାରୁନୁ, ଆଉ କ'ଣ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଦେଇନି ଆମ ପାଇଁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କି କୌଣସି ପ୍ରକାର ସହଯୋଗ କରିନାହିଁ ବନ୍ଦ। କେବଳ ବିଧାୟକ ମହୋଦୟ ଆସିବା ଦ୍ୱାରା ସେ ଯାହା ହଉ ଆମକୁ ଟିକେ ଗୋଟେ ଟାପାଖଣ୍ଡ ଦେବାରୁ ଆମେ ଟିକେ ଗଣାଗଣ ଯାଇଛୁ। ପିଲାମାନେ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ନା, ସ୍ୱାସ୍ଥ୍ୟ ସେବା ମଧ୍ୟ କିଛି ନାହିଁ, ଏଇଭଳିଆ କଥା ଅଛି ଆଉ। ଯାହା ଆମକୁ ଗ୍ରାମବାସୀମାନେ କହୁଥିଲେ, ଯେଉଁ ବ୍ରାହ୍ମଣୀ ଗାଁକୁ ରାସ୍ତା ଖଣ୍ଡିଆ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଣି ଘେରାର ଦୀର୍ଘ ଦିନର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କୁ କିଛି ସହଯୋଗ ମିଳିପାରିନି ପ୍ରଶାସନ ତରଫରୁ। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଗୋଖାଦ୍ୟ ଦେବା ପାଇଁ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରଶାସନ ଅଧିକାରୀମାନେ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି କି ତାଙ୍କୁ ସେମାନଙ୍କୁ କୌଣସି ସୁବିଧା କରାଯାଏନି। ପିଇବା ପାଣି ମଧ୍ୟ ସମସ୍ୟା ରହିଛି, ଟ୍ୟୁବୱେଲ୍ ଖଣ୍ଡିଆ ଥିଲା ସେ ମଧ୍ୟ ଖରାପ ହୋଇଛି, ଯାହାକୁ ନେଇକରି କିଛି ବାଟ ଯିବାକୁ ପଡ଼ୁଛି ମହିଳାମାନଙ୍କୁ, ନିଜେ କାନ୍ଧେଇକରି ଆଣିବାକୁ ପଡ଼ୁଛି ଘରରେ ଏବଂ ବାଲ୍ଟିରେ ପିଇବା ପାଇଁ ପାଣି, କିନ୍ତୁ ପାଣିର ସମସ୍ୟା ରହିଛି, ଖାଦ୍ୟର ବ୍ୟବସ୍ଥା ରହିଛି, ଏବଂ କେବଳ ସେ ଯେଉଁ ଟାପା ଖଣ୍ଡି ଦେଇଛନ୍ତି ପ୍ରଶାସନ ତରଫରୁ ବହୁ ରିକ୍ୱେଷ୍ଟ କଲାପରେ ବିଧାୟକ ସହଯୋଗ ଯେଉଁ ମିଳିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ହିଁ ଭରସା, ସେଇ ତାରି ମାଧ୍ୟମରେ ଲୋକମାନେ ଯାଉଛନ୍ତି ଗାଁ ଭିତରୁ ବାହାରକୁ ଯାଉଛନ୍ତି, ବଜନକୁ କିଛି ଆଣିକି ଯେତେବେଳେ ପିଲାମାନଙ୍କୁ ବଞ୍ଚାଇବାର ସେମାନେ ପ୍ରୟାସ ଜାରି ରଖିଛନ୍ତି। ପ୍ରଶାସନ ଯେଉଁ ବନ୍ୟା ପ୍ରପୀଡ଼ିତ ପାଇଁ ଯେଉଁ ବିପନ୍ନଙ୍କ ପାଇଁ ଯେଉଁ ସହାୟତାର ହାତ ବଢ଼ାଇବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇକି ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।